ଦୁଇ ଜଣ ଯାକ ଆସିଲେ, ଇଏ ଓହ୍ଲେଇକି ଛିଡ଼ା ହେଲେ, ସିଏ ଗୋଟେ ନାଲିଆ ସ୍କୁଟିରେ, ଦୁଇ ଜଣ ଯାକ ବ୍ରାହ୍ମଣ ବେଶରେ ଅଛନ୍ତି, କହିଲେ ଆମର ଏଇଠି ରୋଷେଇ ହେଉଛି ଆଉ ଟାଙ୍କି ଦରକାର, ଭାଇନା ବସିଛନ୍ତି, ମୁଁ ତାଙ୍କ ଟାଙ୍କିଟା ରଖି ଖାଲି ଟାଙ୍କିଟା ଆଣିକି ଆସିବି। ମୁଁ ଭାବିଲି ହଁ ତାଙ୍କର ଲୋକ କିଏ ହେଇଥିବେ, ଇଏ ବସିଛନ୍ତି, ମୁଁ କହିଲି ହଁ ଟାଙ୍କି ଯାଇ ଆଣିକିରି ଆସିବ। ତାପରେ ସିଏ ତାର ଯାଇଛି କିଛି ଅଧଘଣ୍ଟା 45 ମିନିଟ୍ ହେଲା ପରେ ମୁଁ ଭାଇନା ସିଏ କୁଆଡ଼େ ଗଲା, ଫୋନ୍ ଲଗାଉ ନା ମୁଁ ଜାଣିନି ସେ କିଏ, ମୋତେ ସିଏ ଆଣିକିରି ଆସିଥିଲେ ଚେରମୂଳି ଦେବା ପାଇଁ। ରାଜଧାନୀରେ ଏମିତି ଏକ ଘଟଣା ବେଶ ଚାଞ୍ଚଲ୍ୟ ଖେଳାଇଛି, ଯେତେବେଳେ ଜଣେ ବ୍ୟକ୍ତିକୁ ଗାଡ଼ିରେ ବସାଇ ଆଉ ଜଣେ ବ୍ୟକ୍ତି ଗୋଟେ ଗ୍ୟାସ୍ ଦୋକାନକୁ ଆସୁଛି ଏବଂ ଗୋଟେ ଗ୍ୟାସ୍ ଟାଙ୍କି ନେଇ ବ୍ୟକ୍ତିଙ୍କୁ ସିଏ ବସାଇ ଦେଇ କୁଆଡ଼େ ଚମ୍ପଟ ମାରୁଛି। ଏଭଳି ଏକ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି ଏବଂ କଳିଙ୍ଗ ନଗରରେ ଏକ ଗ୍ୟାସ୍ ଦୋକାନରେ ଯେତେବେଳେ ଆଜି ଦିନ ସମୟରେ ଗୋଟେ ସ୍କୁଟିରେ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଥିଲେ ଏବଂ ଗ୍ୟାସ୍ ବୁଝିବା ପରେ ଶେଷରେ ଗ୍ୟାସ୍ ଟାଙ୍କି ନେଇଥିଲେ ଏବଂ ତାଙ୍କର ସାଥିରେ ଆସିଥିବା ସହଯୋଗୀଙ୍କୁ ବସାଇ ଦେଇ ପଳାଇଛନ୍ତି। 3 ଘଣ୍ଟା ହେଲାଣି ବ୍ୟକ୍ତି ଜଣକ ବସିଛନ୍ତି, ଏକ ଠକ ବୋଲି ଜଣାପଡ଼ୁଛି। ଆମେ ପ୍ରତିକ୍ରିୟା ନେବା, ଯେ ଗ୍ୟାସ୍ ଦୋକାନ ମାଲିକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେତେବେଳର ଘଟଣା ଆଉ କ'ଣ ଘଟଣା ଘଟିଲା ଟିକେ କହିଲେ, ଆପଣ ଏ ବ୍ୟକ୍ତିଟାକୁ କାହିଁକି ଏଠି ବସେଇଛନ୍ତି, ପ୍ରକୃତରେ କେତେବେଳର ଘଟଣା, ଇଏ କ'ଣ? 10:30 - 11 ଭିତରେ ସମୟ, ଦୁଇ ଜଣ ଯାକ ଆସିଲେ, ଇଏ ଓହ୍ଲେଇକି ଛିଡ଼ା ହେଲେ, ସିଏ ଗୋଟେ ନାଲିଆ ସ୍କୁଟିରେ, ଦୁଇ ଜଣ ଯାକ ବ୍ରାହ୍ମଣ ବେଶରେ ଅଛନ୍ତି, କହିଲେ ଆମର ଏଇଠି ରୋଷେଇ ହେଉଛି ଆଉ ଟାଙ୍କି ଦରକାର, ଭାଇନା ବସିଛନ୍ତି, ମୁଁ ତାଙ୍କ ଟାଙ୍କିଟା ରଖି ଖାଲି ଟାଙ୍କିଟା ଆଣିକି ଆସିବି। ମୁଁ ଭାବିଲି ହଁ ତାଙ୍କର ଲୋକ କିଏ ହେଇଥିବେ, ଇଏ ବସିଛନ୍ତି, ମୁଁ କହିଲି ହଁ ଟାଙ୍କି ଯାଇ ଆଣିକିରି ଆସିବ। ତାପରେ ସିଏ ତାର ଯାଇଛି କିଛି ଅଧଘଣ୍ଟା 45 ମିନିଟ୍ ହେଲା ପରେ ମୁଁ ଭାଇନା ସିଏ କୁଆଡ଼େ ଗଲା, ଫୋନ୍ ଲଗାଉ ନା ମୁଁ ଜାଣିନି ସେ କିଏ, ମୋତେ ସିଏ ଆଣିକିରି ଆସିଥିଲେ ଚେରମୂଳି ଦେବା ପାଇଁ। ହଁ, ତାପରେ ମୁଁ ତାକୁ ଅଟକେଇକି ରଖିଛି ଆଉ। କ'ଣ ବେଶ ହେଇକି ଆସିଥିଲେ ବ୍ରାହ୍ମଣ ବେଶ? ନିଶ୍ଚିନ୍ତ, ଇଏ ଯଦି କହୁଛନ୍ତି କ'ଣ ସେଇଟା ଚେରମୂଳି, ଇଏ ବ୍ରାହ୍ମଣ ବେଶ କାହିଁ ଧରିଛନ୍ତି? ହଁ, ଆମ କେଳା ଲୋକଙ୍କ ବେଶ ଅଲଗା, ଇଏ ତ ପୁରା ବ୍ରାହ୍ମଣ ବେଶ ଧରିଛନ୍ତି। ହଁ, ତାପରେ ଇଏ ଟୋଟାଲ ଜାଣିଶୁଣି ଇଏ ଜିନିଷ କରୁଛନ୍ତି। ଆପଣ ଗୋଟେ ବିଶ୍ୱାସରେ ତାଙ୍କୁ ଦେଇଦେଲେ ଟାଙ୍କି, ଯେହେତୁ ଜଣେ ପୂଜା ଅର୍ଚ୍ଚନା କରି ହବ ବୋଲି କହୁଛନ୍ତି, ଜଣକୁ ବସେଇଛନ୍ତି, ସେଇ ବିଶ୍ୱାସରେ ଦେଇଦେଲେ? ସେଇ ବିଶ୍ୱାସରେ ଦେଇଦେଲି, ବ୍ରାହ୍ମଣ ଲୋକ ଦେଖିକି ଦେଇଦେଲି। ଆଉ ଏମିତି ଠକିଦେବି ବୋଲି ମୁଁ ବି ଭାବିନଥିଲି କେବେ। ଆଜ୍ଞା, କ'ଣ ହେଲା? ସେ ପ୍ରଥମେ ସିଏ ଫାଷ୍ଟ ଆସିଛନ୍ତି ମୋ ଦୋକାନକୁ, ମୋ ଦୋକାନକୁ ଆସିକିରି ସେଠି ଓହ୍ଲେଇଲେ, ଓହ୍ଲେଇ ସାରିଲା ପରେ ମତେ କହିଲେ ଆମର 2ଟା ଟାଙ୍କି ଦରକାର, କେତେ ଟଙ୍କା ନେବେ କୁହନ୍ତୁ। ଆଙ୍କ ସାଙ୍ଗରେ ଯିଏ ଥିଲେ, ହଁ, ଇଏ ବସିଥିଲେ ଗାଡ଼ିରେ ଓହ୍ଲେଇ ପଇଲେ, ସେ ଭାଇନା ପଚାରିଲେ ଗ୍ୟାସ୍ ଟାଙ୍କି କେତେ ଟଙ୍କା ନେବେ, ମୁଁ କହିଲି 950 ଲେଖା, 2ଟାକୁ 1900 ହବ ନା 1900 ନୁହଁ 1850 କରନ୍ତୁ, 2ଟା ଟାଙ୍କି ନେବି। ମୁଁ କହିଲି ଠିକ୍ ଅଛି, ଟାଙ୍କି ଆଣିକି ଆସନ୍ତୁ, 2ଟା ଟାଙ୍କି ନେବେ ନା, ଆମର ଲୋକ ଏଇଠି ଥାଆନ୍ତୁ ଆଉ ମୁଁ ଯାଉଛି ଗୋଟାଏ ଟାଙ୍କି ନେଇଯାଉଛି, ଆଉ ଗୋଟେ ଟାଙ୍କି ଆଣି ଏକାଥରେ 2ଟା ଟାଙ୍କି ନେଇକିରି ଆସିବି, ତାପରେ ଆଉ ଗୋଟେ ଗ୍ୟାସ୍ ଟାଙ୍କି ନେଇକି ପଇସା ପେମେଣ୍ଟ କରିଦେବି ଆଉ। ମୁଁ କହିଲି ଭାଇ ମତେ ସେ ବୁଦ୍ଧି ଦେଖାଅନି, ତମେ 2ଟା ଟାଙ୍କି ଯାଅ ଆଣିକିରି ଆସ, ତାପରେ ଏ ଲୋକକୁ ତମେ ନେଇକିରି ପଳାଅ, ଏଠି ରଖିଲେ ବି କିଛି ଲାଭ ନାହିଁ କି। ମୁଁ ଟାଙ୍କି ଦେଲିନି, ମୁଁ ଡାଇରେକ୍ଟ ମନା କରିଦେଲି, ମୁଁ କହିଲି ତମେ ଟାଙ୍କି ଆଣିକିରି ଆସ, ଟାଙ୍କି ନେଇକିରି ଯିବ, ତାପରେ ଆସିକିରି ଆକୁ ଫସିଛନ୍ତି ଆଉ। ଆପଣ ସେ ଲୋକକୁ ଲୋକ ସହିତ କେମିତି ଚିହ୍ନା ପରିଚୟ? ସାର୍, ମୁଁ ସେ ଛକ ପାଖରେ ଆଜ୍ଞା, ମୁଁ ସେ ବ୍ୟାଗ୍ ଥୋଇକିରି କାଢ଼ିବି ବୋଲି ଭାବିଛି, ସେ ଆସି କହିଲେ କ'ଣ? ମୁଁ କହିଲି ଏସବୁ ଚେରମୂଳିକ ସାର୍, ସେ ଯେଉଁ କ୍ୟାପିଟାଲ ଛକ ଏଇ ପାଖରେ ଯେଉଁ ଛକଟି ଆଜ୍ଞା, ସାର୍ ଛକ ନାଁଟା ମୁଁ ମନେ ପଡ଼ୁନି କି ଗୋଟେ ଛକ, ସେ କ୍ୟାପିଟାଲ ଛକ ଏଇ ପାଖରେ ଯେଉଁ ଟ୍ରାଫିକ୍ ଛକଟି ଆଜ୍ଞା, ସେଇଠି ଆଜ୍ଞା ଆଜ୍ଞା ଆଜ୍ଞା, ସେ ମୋତେ କହିଲେ ତମେ ଆମ ଘରକୁ ଆସ, ମୋ ପିଲା ପାଇଁ ମୁଁ ଚେରମୂଳିକା ନେବି। ଆଉ ମୁଁ କହିଲି ତାହେଲେ ତମେ ଏଇଠି ନିଅ, କହିଲେ ନା ତମେ ଆମ ଘରକୁ ଆସ, ଆମ ବାପାରେ ବି ଚେରମୂଳିକା ଦରକାର, ଏମିତି କହିକିରି ଆଜ୍ଞା ସେ ମୋତେ ଡାକିକିରି ଆଣିଲା। ମୁଁ କହିଲି ତମ ଘର ଆଉ କେତେ ବାଟ ଆଜ୍ଞା, ମୁଁ ଘଣ୍ଟାଏ ହେଲା ବସିଲି। ନା ବାବୁ, କାହାଣୀ ନୁହେଁ ଆଜ୍ଞା, ମୁଁ ସତ କହୁଛି ବାବୁ। ବାବୁ, ଯେମିତି ଆସିଲି ସେଇ ଦୋକାନ ପାଖକୁ ଗଲା, ଆଗ ଦୋକାନ ପାଖରେ କ'ଣ ଗ୍ୟାସ୍ ନେବ ବୋଲି ବାବୁ ଏଇଭଳି ସେ ଦଲାଲ ଲୋକ ବୋଲି ମୁଁ ଜାଣିନି, ମୁଁ ତ ସେଇଠି ବସଉଥିଲା ଆଜ୍ଞା, ମୁଁ ଆଉ ସେତିକି ମାୟା ଜାଣିପାରିଲିନି ତାଙ୍କର ଆଜ୍ଞା। କହିଲା ହଉ ତାହେଲେ ମୁଁ ଆସୁଛି, ଏମିତି କହି ମୋତେ କହିଲା ଚାଲ ଆମ ଘରକୁ ଯିବା, ପୁଣି ତାଙ୍କ ଘରକୁ ନେବ ବୋଲି ଏଇ ବାଟରେ ଯାଉଥିଲା। ବାବୁଙ୍କ ଦୋକାନ ଯେମିତି ଦେଖିଲେ ଏଇଠି ବୁଲେଇକିରି ମୋତେ କହିଲା ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଏ ଟାଙ୍କି ନେଇଯାଉଛି, ମୁଁ ଆସିବି ତୋତେ ନେଇକି ଯିବି ଆଜ୍ଞା, ମୋତେ ତ ବସେଇ ଦେଇଯାଇଛି। ଆପଣ ଯଦି ତାକୁ ଚିହ୍ନି ନଥିଲେ, ସେ ଗ୍ୟାସ୍ ଟାଙ୍କି ନେଇକି ଗଲା, ଆପଣ କାହିଁ ସେଠି ମାନତି ପଡ଼ିକି ଆପଣ ସେଠି ବସିଥିଲେ? ଆପଣ ମନା କଲେନି ଯେ ନାଇଁ ମୁଁ ଏ ବ୍ୟକ୍ତିକୁ ଚିହ୍ନିନି ଆଉ ସିଏ ତାର ନେଇକି ଯାଉଛି ବୋଲି ମନା କଲେନି? ସାର୍, ସେ ଦୋକାନୀ ବାବୁ କହିବାର, ଦୋକାନୀ ବାବୁ କହୁଛି ମୁଁ ଆସୁଛି, ଏମିତି କହିକିରି ମୋତେ ବସେଇ ଦେଇଯାଉଛି। ନା ମୁଁ ଜାଣିନି, ସାର୍ ମୁଁ ଅବଶ୍ୟ ମୋତେ କହିଲା ତମେ ଏଠି ଥାଅ ମୁଁ ଆସୁଛି, ମୋତେ କହିକି ଦେଇଯାଇଛି ଆଜ୍ଞା।
ନା ଆଜ୍ଞା ଗ୍ୟାଙ୍ଗ ନୁହେଁ ଆଜ୍ଞା ବାବୁ ଗ୍ୟାଙ୍ଗ ନୁହେଁ ଆପଣ ତ ତାଙ୍କୁ ଚିହ୍ନି ନାହାନ୍ତି ଯଦି ଚିହ୍ନି ନାହାନ୍ତି ସେ ଗୋଟେ ଦୋକାନକୁ ଆସୁଛନ୍ତି ଗୋଟେ ଫୁଲ ଗ୍ୟାସ ଟାଙ୍କିଟେ ନେଇକି ଯାଉଛନ୍ତି ଆପଣଙ୍କୁ ବସେଇ ଦେଇକି ଯାଉଛନ୍ତି ଆପଣ ତ ମନା କରିଥାନ୍ତେ ନା ସାର୍ ମୁଁ କହିଲି ତମେ କୋଉଠି ଟାଙ୍କି ନେଇ ଯାଉଛ ସେ କହିଲା ମୁଁ ମନ୍ଦିରକୁ ନେଇ ଯାଉଛି ଏମିତି ମନ୍ଦିର କହିକିରି ମୁଁ କହିଲି କହିଲେ ତମେ ଏଠି ବସ ଆପଣଙ୍କ ଭଳିଆ ଚନ୍ଦନ ତିଲକ ମାରିକି ଆସିଥିଲେ ସାର୍ ସେ ଚନ୍ଦନ ମାରିନି ତିଲକ ମାରିନି ସେ ଧୋତି ପିନ୍ଧିଛି ଗାମଛା ପିନ୍ଧିଛି ସାର୍ ସେ କିନ୍ତୁ ମୁଁ ତାକୁ ଜାଣିନି ଏବଂ ମୁଁ କେଳା ଲୋକ ମୋ ଘର ପଦ୍ମକିଶୋରୀପୁର ମୁଁ ଆଜ୍ଞା କୁକୁର ଇଞ୍ଜେକ୍ସନ ଦେବାକୁ ଆସିଥିଲି ବାବୁ ଏଇଠି ଇଞ୍ଜେକ୍ସନ ବି ତାରିଖ ଆଜି ହେଇଛି ପଡିଛି ବାବୁ ନା ନା ସକାଳେ ନେଇଛି ଆଜ୍ଞା ବାବୁ ସକାଳେ ମୁଁ ନେଇଛି ଆଜ୍ଞା ବାବୁ ସକାଳେ ମୁଁ ନେଇକିରି ଆସିଛି ବାବୁ ସକାଳେ ଆଜ୍ଞା ମୁଁ ତ ଫସେଇ ଦେଇ ପଳେଇଛି ଆଜ୍ଞା ମୁଁ କଣ କରିବି ସେ ଯୋଉ ଲୋକଟା ମତେ ଡାକିକି ଆଣିଲା ଘରକୁ ନେବ ବୋଲି କହିକିରି ଆଜ୍ଞା ସେ ମତେ ଘରକୁ ନେବ ବୋଲି ତାଙ୍କ ଘରକୁ ଡାକି ନେବ ବୋଲି ନାଁରେ ମତେ ଏଠି ବସେଇ ଦେଇକି ଯାଇଛି ବାବୁ ଆଜ୍ଞା ଆପଣ ଶୁଣୁଥିଲେ ଯୋଉ ବ୍ୟକ୍ତି ଜଣଙ୍କୁ ବସେଇ ଦେଇ ଯାଇଛନ୍ତି ତାଙ୍କର ପ୍ରତିକ୍ରିୟା ଏବଂ ଯୋଉ ଗ୍ୟାସ ଏଜେନ୍ସିର ମାଲିକ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଗୋଟେ ସାଧୁ ବେଶରେ ସେମାନେ ଆସିଥିଲେ ଏବଂ ପୂଜାର୍ଚ୍ଚନା ନାଁରେ ସେ ଗ୍ୟାସ ଟାଙ୍କିଟିକୁ ନେଇଥିଲେ ଏବଂ ଜଣେ ବ୍ୟକ୍ତିକୁ ସେ ମାନତି କରି ବସେଇ ଦେଇ ଯାଇଛନ୍ତି ଏବଂ ଦୀର୍ଘ 3 ଘଣ୍ଟା ଧରି ସେ ଯାଇଛନ୍ତି ଏପର୍ଯ୍ୟନ୍ତ ଫେରି ନାହାନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ବ୍ୟକ୍ତି ଜଣଙ୍କୁ ମଧ୍ୟ ପୋଲିସରେ ଖବର ଦେଇଛନ୍ତି ଏବଂ ପୋଲିସ ଆସି ତଦନ୍ତ କରିବା ପରେ ଘଟଣାରୁ ପର୍ଦ୍ଦା ଉଠିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କଚ୍ଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।